ଦିନକୁ ଦିନ ବଢ଼ୁଛି ଖରା, ସେଇ ହିସାବରେ ବଢ଼ୁଛି ତାତି, ସେ ପ୍ରକାର ଲୋକଙ୍କୁ ଦେଖାଯାଉଛି ପାନୀୟ ଜଳର ମଧ୍ୟ ଅସୁବିଧା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବଡ଼ଗଡ଼ ପଞ୍ଚାୟତରୁ। ବଡ଼ଗଡ଼ ଗ୍ରାମରେ ଦୀର୍ଘ ଦିନ ହେଲା ଲୋକଙ୍କର ପାନୀୟ ଜଳର ଅସୁବିଧା ଲାଗି ରହିଛି, ଯାହାକୁ ନେଇ ତାଙ୍କେ ପ୍ରଶାସନକୁ ବାରମ୍ବାର ମଧ୍ୟ ଜଣାଇଛନ୍ତି। ଆମ ପାଖରେ କିଛି ବଡ଼ଗଡ଼ର ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ସମସ୍ୟା। ଆଜ୍ଞା, ଆପଣ ନାଁ? ହରପ୍ରସାଦ ବେହେରା, ବଡ଼ଗଡ଼। କ'ଣ କହିବେ, କେତେ ଦିନ ହେଲା ଆପଣଙ୍କର ଏଇ ସମସ୍ୟା ଲାଗି ରହିଛି, କ'ଣ ଅସୁବିଧା ରହୁଛି ଆପଣଙ୍କର? ଆଜ୍ଞା, ଦୀର୍ଘ ଦିନ, ବହୁତ ଦୀର୍ଘ ଦିନ ସମୟ ଏ ପାଣିର ଅବସ୍ଥା ବହୁତ ଲାଗି ରହିଛି। ମାଆ ଭଉଣୀମାନେ ବହୁତ ହୀନସ୍ଥା ହେଉଛନ୍ତି, ଯଦ୍ୱାରା କି ନଦୀରେ ବି ପାଣି ଚୁକି ଯାଇଛି। ଏଥିପାଇଁ ଆମେ ମାଆ ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ନା, ସରକାର ତ ବସୁଧା ଯୋଜନା କରିଛନ୍ତି, ଘରକୁ ଘର ପାଣି ମଧ୍ୟ ପହଞ୍ଚୁଛନ୍ତି, ଘର ପାଇଁ ପାଇପ୍ ମଧ୍ୟ ପଡ଼ିଛି। ଆଜ୍ଞା, ପାଇପ୍ ସିନା ତଳେ ପୋତା ହେଇଛି, ତା ଭିତରେ ଖାଲି ପବନଟା ଏକା ଆସୁଛି ଆଜ୍ଞା, ପାଣି ଆସୁନି। ପାଣି ଆସିଲେ ସିନା ବଡ଼ ବଡ଼ ଗ୍ରାମବାସୀ ଧରିବେ, ତାହିଁରେ ହାୱା ଏକା ଆସୁଛି, ସେଇଟାର ଯଦି ପ୍ରତିବାଦ ଦ୍ୱିତୀୟରେ କହୁ, ଆଉ ପାଣି ମଧ୍ୟ ଆସୁନି ଆଜ୍ଞା। ହେଲେ କ'ଣ କହୁଛନ୍ତି, ପାଣି ବହୁତ ଅସୁବିଧା, ଆକୁ ଧରିକି ଆପଣ ବିଚାର କରନ୍ତୁ। କଲେକ୍ଟର ଦ୍ୱାରା ଅଭିଯୋଗ ମଧ୍ୟ କରିବା ପାଇଁ ଆମେ ସଂଗଠନ ହେଇଛୁ। ଆମ ପାଖରେ ଆଉ ଜଣେ ବି ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ବି ଆଲୋଚନା କରିବେ କ'ଣ ରହିଛି, କ'ଣ କହିବେ ଆଜ୍ଞା? କେତେ ଘର ଏଇ ଜାଗାରେ ଅଛନ୍ତି, କେତେ ଦିନ ହେଲା ଏ ସମସ୍ୟା ଭିତରେ ଅଛନ୍ତି? ଆଜ୍ଞା, ଆମର ବଡ଼ଗଡ଼ଟା ପ୍ରାୟ 6,500 ଲୋକ ହେବେ, ଆଉ ଆଜିକି ତ ବହୁତ ଦିନ ହେଲା ପାଣିର ସମସ୍ୟାଟା ଆମେ ଭୋଗି ଆସୁଛୁ, ଯେ ଖରାଦିନ ତ ପ୍ରାୟ 4 ମାସ ଆମେ ଟୋଟାଲି ପାଣି ପାଉନି, ବୁଝିଲି। ଆଉ ନଦୀରେ ତ ବାଲି ନାହିଁ ଆଜ୍ଞା, ପାଣି ଝର ହେଉନି, ଚୁଆଁ କରିକି ଲୋକ ପାଣି ଆଣିବାଟା ହେଲେ ବହୁତ କଷ୍ଟ, ସେ ମାଟି ଖୋଳିଲେ ପଙ୍କ ଭଳିଆ ବାସନା ହେଉଛି, ପାଣି ପିଉଛନ୍ତି। ଆଜିକାଲି ଆମେ ଶୁଣିବାକୁ ପାଉଛୁ ଆମର ବଡ଼ ବଡ଼ ମେଡ଼ିକାଲରେ ଡାଇରିଆ ହେଲାଣି ପାଣି ପିଇକିରି, ଆଉ ଏପର୍ଯ୍ୟନ୍ତ ଆମେ ବାରମ୍ବାର ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରୁଛୁ, ସାହି ସାହିରେ ନଳକୂଅ ଖନନ କର, ସେ କୌଣସି ପ୍ରକାର କିଛି କରୁନାହାନ୍ତି। ହଁ, ଆଜି କରିବା କାଲି କରିବା, ଏ ଆମେ ଡିପୋଜିଟ୍ କରିଦେଉଛୁ ପଇସା, କାଲି ଗାଡ଼ି ଯିବ, ପରଦିନ ଗାଡ଼ି ଯିବ, ଏ ପ୍ରକାର ଆମକୁ ସବୁ ପ୍ରକାର ପ୍ରଶାସନ ଦେଖାଉଛନ୍ତି। ଆପଣ ତ ଦେଖିଲେ ନଦୀରୁ ଏବେ ପାଣି ନାହିଁ, ଗୋଟେ ପଟେ କହିପାରିବେ ସୋରଡ଼ାରୁ ମାତ୍ର 15 କିଲୋମିଟର ଦୂରରେ ବଡ଼ଗଡ଼ ଗାନ୍ଧୀ ଅଛି, କିନ୍ତୁ ବଡ଼ଗଡ଼ରେ କ'ଣ ବିକାଶ ପହଞ୍ଚି ପାରିନି କି? ଆମେ କହିପାରିବା କି ବଡ଼ଗଡ଼ରେ ବିକାଶ ପହଞ୍ଚି ପାରିନି? ଆଜ୍ଞା, ପ୍ରକୃତରେ କହିବାକୁ ଗଲେ ବଡ଼ଗଡ଼ରେ ବିକାଶ ପହଞ୍ଚି ପାରିନି, କାହିଁ କୌଣସି ପ୍ରକାର କିଛି କାମ ହେବାକୁ ନାହିଁ ବଡ଼ଗଡ଼ରେ। ତାହିଁ ଭିତରେ ସବୁଠୁ ଜଳ ସମସ୍ୟା ହେଲା ବହୁତ ଆଜ୍ଞା, ବଡ଼ଗଡ଼ରେ 2ଟା ମଟର ଅଛି, ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, କିନ୍ତୁ ପାଣି ଲୋକ ପାଇପାରୁନାହାନ୍ତି। ତ ଏ ବିଷୟରେ ଆପଣ କାହାକୁ କିଛି ଜଣେଇଥିଲେ କି? ହଁ ଆଜ୍ଞା, ସବୁ ଜଣେଇଛୁ ଆଜ୍ଞା, ଆମେ ବିଡ଼ିଓଙ୍କୁ ଜଣେଇଛୁ, ଆଉ କଲେକ୍ଟର ଆସିଥିଲେ ଜଣେଇଛୁ, ତହସିଲଦାରକୁ ହେଲେ ଜଣେଇଛୁ, ଆମର ବଡ଼ ବଡ଼ ପଞ୍ଚାୟତ, ଆମର ଗ୍ରାମ ସେବକ, ସରପଞ୍ଚ, ତାହେଲେ ତାଙ୍କ ପାଖରେ ଉତ୍ତର କ'ଣ ମିଳୁଛି? ହଁ, କରିଦେବା, ଆଉ ନଳକୂଅ ଗୋଟେ ତମ ସାହିରେ କରିଦେବା, ତାଙ୍କ ସାହିରେ କରିଦେବା, ଏ ପ୍ରକାର ଆଜ୍ଞା ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କିଛି ହେବାକୁ ନାହିଁ। ଲୋକଙ୍କ କହିବା ଅନୁସାରେ ପ୍ରଶାସନିକ ସ୍ତରରେ ବିଭିନ୍ନ ସ୍ତରରେ ତାଙ୍କେ ଯାଇକିରି ଲୋକଙ୍କୁ କହିବା, ଲୋକେ କହିବା ପରେ ମଧ୍ୟ ତାଙ୍କୁ କୌଣସି ଫଳପ୍ରଦ ହୋଇପାରୁନି, ବାରମ୍ବାର ତାଙ୍କେ ନିରାଶ ହୋଇକିରି ଫେରୁଛନ୍ତି। ଏ ପାଣି ସମସ୍ୟାକୁ ନେଇକିରି କିଛି ମହିଳା ବି ଅଛନ୍ତି, ତାଙ୍କ ସହ ବି ଆଲୋଚନା କରିବା, କ'ଣ କହିବେ ମା? କେତେ ଦିନ ହେଲା ଅସୁବିଧାରେ ଅଛ, କାହିଁକି ଅସୁବିଧା ରହିଛି? ବହୁତ ଦିନ ହେଇଗଲା, ବହୁତ ଦୀର୍ଘ ଦିନ ହେଲା ଆମେ ପାଣିର ବହୁତ ଅସୁବିଧା ପାଉଛୁ, ଖାଇପାରୁନୁ, ପୋକ ବାହାରୁଛି, ଆଉ ଚୁଆଁ ଖୋଳିଲେ ବି ଝରୁନି, ପଙ୍କ ବାହାରୁଛି, କ'ଣ କରିବ ଆପଣ ସେଆକୁ? ନାଇଁ, ଏଇ ଯେଉଁ ପାଣି ଆପଣ ଆଣୁଛନ୍ତି ନଦୀର ପାଣି ଆଣିକି ତାକୁ ପିଉଛନ୍ତି, ତା ଦ୍ୱାରା କିଛି ଅସୁବିଧା ହେଉଛି କି? କେତେ ଦୂରରୁ ଯାଇକିରି ଆପଣ ପାଣି ନେଇକିରି ଆସୁଛନ୍ତି? 2-3 କିଲୋମିଟରରୁ ଆଣୁଛୁ, ଆଉ ଉଠାଣି ଉଠିକିରି ବହୁତ କଷ୍ଟ ହେଉଛି, ଆଉ କ'ଣ କରିବା? ନହେଲେ ତ ଖାଇପାରୁନୁ, ରହିପାରୁନୁ, ଆଉ ଖାଇପାରୁନୁ, ରହିପାରୁନୁ, ଆଉ କ'ଣ କରିବୁ? ଆଉ ଜଣେ ବି ମହିଳା ଅଛନ୍ତି, ତାଙ୍କ ସହ ବି ଆଲୋଚନା କରିବେ, କ'ଣ କହିବେ ମା? କେଉଁଠୁ ପାଣି ନେଇକିରି ଆସୁଛନ୍ତି, କେତେ ଅସୁବିଧାରେ ଆପଣ ଅଛନ୍ତି? ବହୁତ ଅସୁବିଧାରେ ଅଛୁ, 2 କିଲୋମିଟର ଦୂରରୁ ଯାଇ ପାଣି ପାଇଁ ଯାଉଛୁ, ହେଲେ ଚୁଆଁର ଅସୁବିଧା, ଗୋଟେ ଚୁଆଁକୁ 2-3 ଘଣ୍ଟା ଜଗିବାକୁ ପଡ଼ୁଛି, ଜଣେ ନେଲା ପରେ ଜଣେ ନେଉଛୁ, ଆଉ ସେ ପାଣି ଆଣିକିରି ପିଇକିରି ହେଲେ ଡାଇରିଆ ଲାଗିଲାଣି, ମେଡ଼ିକାଲରେ ସବୁ ପଡ଼ୁଛନ୍ତି ଅଧା, ଆଉ ଦେଖନ୍ତୁ ଗୋଟେ ପଟେ ସରକାର କହୁଛନ୍ତି ଯେ ବସୁଧା ଯୋଜନା ଅଛି, ବସୁଧା ଯୋଜନାରେ, ଅମୃତ ଯୋଜନାରେ ଲୋକଙ୍କର ଘରକୁ ଘର ପାଇପ୍ ପଡ଼ିଛି,
କିନ୍ତୁ ଗ୍ରାଉଣ୍ଡ ଜିରୋର ଏଇ ରିପୋର୍ଟ ଯାହା ଆମେ ଦେଖିଲେ ଏଠାରେ ପାଇପ୍ ପଡ଼ିଛି ସତ, କିନ୍ତୁ ସେଥିରେ ପାଣି ଆସିପାରୁନାହିଁ। ଦୀର୍ଘ ଦିନ ହେଲା ଗାଁ ଲୋକ ଅସୁବିଧାରେ ପଡ଼ୁଛନ୍ତି ଏବଂ ଯେଉଁ ପାଣି ମଧ୍ୟ ସେମାନେ ଏବେ ବ୍ୟବହାର କରୁଛନ୍ତି ନଦୀର ପାଣିକୁ, ସେ ପାଣିକୁ ବ୍ୟବହାର କରିକିରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିବା ମଧ୍ୟ କହୁଛନ୍ତି। ତ ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଏଥିପ୍ରତି ନଜର ପଡ଼ିବ, କେବେ ପ୍ରଶାସନ ଲୋକଙ୍କର ପାନୀୟ ଜଳର ସୁବିଧା ଏଠାରେ କରିପାରିବେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଗଡ଼ରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।